ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ମନବୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏହା ଉପରେ ଜିଲ୍ଲାର ଅଧିକ ପଞ୍ଚାୟତ ଲୋକେ ନିର୍ଭର କରିଥାନ୍ତି, କିନ୍ତୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେବ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଡାକ୍ତର ନାହାନ୍ତି, ଫଳରେ ଏବେ ହଇରାଣ ହେଉଛନ୍ତି 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ। ମନବୁଣ୍ଡା ହସ୍ପିଟାଲ ହେଉଛି ଗୋଟେ ବହୁତ ଜିଲ୍ଲାର ଗୋଟେ ବଡ଼ ହସ୍ପିଟାଲ, ଆର୍ ବହୁତ ଜିଲ୍ଲାର ବଡ଼ ହସ୍ପିଟାଲ ହିସାବରେ ମନବୁଣ୍ଡା ଉପରେ 15ରୁ 17ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ହସ୍ପିଟାଲ ଉପରେ। ଆର୍ ଆଜିକେ ବର୍ଷେ 8 ମାସ ହେଇଗଲା, କୌଣସି ବି ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନାଇଁନ, ଯାହାଦ୍ୱାରା କି ସ୍ଥାନୀୟ ଲୋକେ ଆସିକିରି ହସ୍ପିଟାଲକେ ବହୁତ ହଇରାଣ ହେଉଛନ୍। ଆଉ ବୁର୍ଲା, ବଲାଙ୍ଗୀର, ସ୍ଥାନୀୟ ଆମର କଟକ ଏଟା ମାନଙ୍କୁ ଯାଇକିରି ଖର୍ଚ୍ଚାନ୍ତ ହେଇକିରି ପଡ଼ୁଛନ୍ ସାଧାରଣ ଲୋକମାନେ। ଯେନ୍ଟାକି ଆମେ ସରକାରକେ ପ୍ରଶାସନକେ ଡିମାଣ୍ଡ କରୁଛୁଁ ଯେ ଯଥାଶୀଘ୍ର ଯେତେ ଜଲ୍ଦି ହେବା ଆମର ମନମୁଣ୍ଡା ସେସିରେ ଗୋଟେ ସ୍ତ୍ରୀ ପ୍ରସୂତି ଡକ୍ଟର ଭଲଟା ଗୋଟେ ଦଉନ୍, ନା ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପୂର୍ବରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରସବ ପାଇଁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଲୋକେ ମଧ୍ୟ ଆସୁଥିଲେ, ଫଳରେ ସବୁବେଳେ ଚର୍ଚ୍ଚାରେ ରହୁଥିଲା ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ଏବେ ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ସୁଦ୍ଧା ସ୍ତ୍ରୀ ପ୍ରସୂତି ବିଭାଗର ଡାକ୍ତର ନାହାନ୍ତି, ଫଳରେ ଏବେ ଅନ୍ୟ ଜିଲ୍ଲାକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି ରୋଗୀ। ଗଭର୍ଣ୍ଣମେଣ୍ଟର କିଛି ଇଏ ଅଭାବ ଅନ୍ୟ ଘଟଣା ଲାଗି ଡାକ୍ତର ରଖବାର ନାହିଁ କିଛି ନାହିଁ, ଏଇଟା ଗୋଟେ ଇଏ ଚଲେଇ ପ୍ରହସନ ଚଲେଇଛନ୍। ଆସିଲେ ଆଗାମୀ ଦିନରେ ଯଦି ଡାକ୍ତର ନ ଆସୁଛି ମନମୁଣ୍ଡା ହଲଚଲ କରାହବା, ଫୁଲ ଭାବେ ଷ୍ଟ୍ରାଇକ୍ କରିକି ରାସ୍ତାଘାଟ ବନ୍ଦ କରିବା। ଏଭଳି ଭାବେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ଅବସ୍ଥା ଯୋଗୁଁ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ବ୍ଲକ ଅଞ୍ଚଳରେ ଏହା ହେଉଛି ସବୁଠୁ ବଡ଼ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ରୋଗୀ ନିର୍ଭର କରୁଥିବା ବେଳେ, କିନ୍ତୁ ଦୁଃଖର ବିଷୟ ଏଠାରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ନାହାନ୍ତି ବିଶେଷଜ୍ଞ, ଯାହାଫଳରେ ଦୂରଦୂରାନ୍ତରୁ ଆସି ହଇରାଣ ହେଉଛନ୍ତି ରୋଗୀ। ତୁରନ୍ତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବିଶେଷଜ୍ଞ ଡାକ୍ତର ଯୋଗାଇ ନଦେଲେ ଆଗାମୀ 2 ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲିବେ ଅଞ୍ଚଳ ବାମୁଣ୍ଡାରୁ ରାଜେଶ କୁମାର ଠେଲା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।